ପୋଡ଼ପିଠା କରିବା ପାଇଁ ଆଗରୁ ବିରି ଓ ଚାଉଳ ବାଟିକି ରଖିଥିବା। ସେଥିରେ କାଜୁ ବାଦାମ ଓ ନଡ଼ିଆକୁ ଫାଳ କରିକି ପକାଇବା। ତାପରେ ଟିକେ ଘାଣ୍ଟି ଦେବା। ଏବେ ବାସ୍ନା ପାଇଁ ଅଳେଇଚ ଟିକେ ଛେଚିକି ପକାଇଦେବା। ତାପରେ ଆଉ ଥରେ ଘାଣ୍ଟି ଦେବା। ଏବେ ସ୍ୱାଦ ଅନୁସାରେ ଚିନି ପକାଇବା। ତାପରେ ଆଉ ଥରେ ଘାଣ୍ଟି ଦେବା। ଏବେ କଡ଼େଇରେ କଦଳୀ ପତ୍ର ଟିକେ ପକାଇଦେବା ଓ ବଟାରେ ଘିଅ ଟିକେ ପକାଇଦେବା। ତାପରେ ଭଲ ଭାବରେ ଆଉ ଥରେ ଘାଣ୍ଟି ଦେବା। ଏବେ କଦଳୀ ପତ୍ରରେ ଘିଅ ଟିକେ ଦେଇଦେବା। ଏମିତି କଲେ ପିଠା ତଳେ ପଟୁ ଆଉ ଲାଗିବନି। ଏବେ କଡ଼େଇରେ ବଟାକୁ ଢାଳି ଦେବା। ଏବେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ କାଜୁ ବାଦାମ ନଡ଼ିଆ ପକାଇଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗ୍ୟାସ୍ରେ ବସାଇଦେବା। ଏବେ ଢାଙ୍କୁଣି ଢାଙ୍କି ଦେବା। ଗ୍ୟାସ୍ ସ୍ଲୋ କରିଦେବା। ଅଧଘଣ୍ଟା ପରେ ପିଠାକୁ ଓଲଟେଇ କାଢ଼ିଦେବା। ଏବେ ପିଠାରେ ଚାକୁ ପୁରାଇ ଦେଖିବା କି ପିଠା ଭଲସେ ହେଇଛି ନା ନାହିଁ। ଚାକୁରେ ଯଦି କିଛି ଲାଗିଲାନି ବେଲେ ପିଠା ହେଇଯାଇଛି। ଏବେ ପିଠାକୁ ନେଇ ପିଠାକୁ କାଟି ଖାଇବା।